କି ସୁନ୍ଦର ବଗିଚା, ଦେଖିଲେ ଆଖି ଲାଖି ଯାଉଛି। କେଉଁ ଗଛ ଯେ ଏହି ବଗିଚାରେ ନାହିଁ କହିବା ଭାରି ମୁସ୍କିଲ। ଦର୍ଶକ ବନ୍ଧୁ, ଅନୁଗୁଳ ଜିଲ୍ଲା ହେଉଛି ଏକ ଶିଳ୍ପ ସମୃଦ୍ଧ ଜିଲ୍ଲା। ଆପଣ ତ ଜାଣିଛନ୍ତି ଏଠାରେ ଚାରିଆଡ଼େ କେବଳ ଖଣି ଖାଦାନ ସାଙ୍ଗକୁ ବଡ଼ ବଡ଼ ଶିଳ୍ପ ଓ କଂକ୍ରିଟ ଘର। ଏହାରି ଭିତରେ ଗୋଟିଏ ଗଛ ଲଗାଇବା ଓ ତାକୁ ବଞ୍ଚାଇ ରଖିବାରେ ଅନେକ ବାଧାବିଘ୍ନ ଦେଖାଦିଏ। ହେଲେ ଏମିତି ଜଣେ ଡାକ୍ତରଙ୍କ ବିଷୟରେ ଆଜି ଆମେ ଆପଣଙ୍କୁ କହିବୁ, ଯିଏ ମନୁଷ୍ୟ ପାଇଁ ଅମ୍ଳଜାନ ଓ ଗଛର ଆବଶ୍ୟକତାକୁ ଛୋଟବେଳୁ ପରଖି ପାରିଥିଲେ। ସେ ହେଉଛନ୍ତି ଡାକ୍ତର ଦେବାଶିଷ ପ୍ରଧାନ। ଅନୁଗୁଳ ସହର ମିଶ୍ରପଡ଼ା ସ୍ଥିତ ନିଜର ଡାକ୍ତରଖାନା ସୁରେନ୍ଦ୍ର ହସ୍ପିଟାଲ ଓ ବାସଗୃହର ଛାତ ଉପରେ ସେ କରିଛନ୍ତି ଏହି ସୁନ୍ଦର ବଗିଚା, ଯେଉଁଠାରେ ରହିଛି 1000 ପ୍ରଜାତିରୁ ଅଧିକ ଗଛ। ଡାକ୍ତର ଜଣଙ୍କ ବନ୍ସାଇ ପ୍ରକ୍ରିୟାକୁ ବ୍ୟବହାର କରି 40ରୁ ଅଧିକ ବରଜାତୀୟ ଗଛକୁ ନିଜ ଛାତ ଉପରେ 20 ବର୍ଷରୁ ଅଧିକ ଗଛଗୁଡ଼ିକୁ ବଞ୍ଚାଇବାରେ ସକ୍ଷମ ହୋଇପାରିଛନ୍ତି। ବିଲୁପ୍ତ ହୋଇଯାଉଥିବା ଗଛଗୁଡ଼ିକୁ ମଧ୍ୟ ଏଠାରେ ସ୍ଥାନ ଦିଆଯାଇଛି। ଫୁଲଜାତୀୟ, କଣ୍ଟାଜାତୀୟ, ବରଜାତୀୟ ଗଛ ସାଙ୍ଗକୁ ବିଦେଶରେ ଥିବା ଗଛକୁ ଏଠାରେ ବଞ୍ଚାଇବାରେ ସକ୍ଷମ ହୋଇପାରିଛନ୍ତି ଡାକ୍ତର ଦେବାଶିଷ ପ୍ରଧାନ। ପେଶାରେ ଜଣେ ଡାକ୍ତର ହୋଇଥିଲେ ମଧ୍ୟ ନିଶା ତାଙ୍କର ଗଛ ଲଗାଇବା। ନିଜ ସକ୍ଷମ ଅନୁସାରେ ଗଛ ଲଗାଇବା ପାଇଁ ସ୍ଥାନର ଅଭାବ ଥିବା ହେତୁ ନିଜ ଘର ଓ ଡାକ୍ତରଖାନାକୁ ତିଆରି କରିପାରିଛନ୍ତି ଏକ ଜଙ୍ଗଲରେ। ଡାକ୍ତରୀ ଜୀବନରୁ କିଛି ସମୟ ବାହାର କରି ଏଠାରେ କ୍ଲାନ୍ତ ମେଣ୍ଟାନ୍ତି। ଆଗରୁ ମୋର ଗଛରେ ଇଣ୍ଟରେଷ୍ଟ ଥିଲା, କ୍ଲାସ୍ ସ୍କୁଲ ଲେବଲ୍ରୁ ମୋର ଗଛରେ ଇଣ୍ଟରେଷ୍ଟ ଥିଲା, ଆଉ ବିଭିନ୍ନ ପ୍ରକାର ଗଛ ବି କଲେକ୍ସନ୍ କରୁଥିଲି। ତ ମୁଁ ବନ୍ସାଇ କଲେକ୍ସନ୍ କଲି, ଯେଉଁଥିରେ କି ଗୋଟେ ଗଛକୁ ବହୁତ ଦିନ ଯାକେ ଆମେ ଗୋଟିଏ କୁଣ୍ଡରେ ରଖିକି ତା'ର ଗ୍ରୋଥ, ତାକୁ ସେପ୍ ଦେଇପାରିବା। ବନ୍ସାଇ କୁହାଯାଏ ଲିଭିଂ ଆର୍ଟ, ଲିଭିଂ ଆର୍ଟ। ଆଉ ସେ ସବୁବେଳେ ଆମେ ଏହି ଆର୍ଟଟାକୁ ଚେଞ୍ଜ ବି କରିପାରିବା, ଅଲଗା ପେଣ୍ଟିଂରେ ଆମେ ଚେଞ୍ଜ କରିପାରିବାନି, କିନ୍ତୁ ଗୋଟେ ବନ୍ସାଇକୁ ଆମେ ଡିଫରେଣ୍ଟ ସେପ୍, ଡିଫରେଣ୍ଟ ଷ୍ଟାଇଲ୍ ଦେଇପାରିବା। ତା'ପରେ ବନ୍ସାଇ ପରେ ପରେ ଯେତେବେଳେ ବହୁତ ଗୁଡ଼ିଏ ଗଛ କଲେକ୍ସନ୍ ହୋଇଗଲା, ମୁଁ ତା'ପରେ ଅଲଗା ଟିକେ ଭେରାଇଟିକୁ କଲେକ୍ସନ୍ କରିବାକୁ ଚାହିଁଲି, ଇନ୍ଡୋର୍ ପ୍ଲାଣ୍ଟସ୍। ଇନ୍ଡୋର୍ ପ୍ଲାଣ୍ଟସ୍ ମାନେ ଯେଉଁଟାକି ଅଳ୍ପ ପାଣି, ଅଳ୍ପ ଖର୍ଚ୍ଚ, ଅଳ୍ପ ମେଣ୍ଟେନାନ୍ସରେ ସେଠି ବଢ଼ି ଯାଇପାରିବ। ସେଗୁଡ଼ିକ ହେଲା ଆମର ସ୍ନେକ୍ ପ୍ଲାଣ୍ଟ, ଯେଉଁଗୁଡ଼ିକ ହେଲା ସ୍ନେକ୍ ପ୍ଲାଣ୍ଟ, ସେମାନେ ଇନ୍ଡୋର୍ ଘରେ ରହିଲେ ଆମର ବାୟୁମଣ୍ଡଳକୁ ବି ବହୁତ ପରିଷ୍କାର କରିଥାନ୍ତି, ବହୁତ ଗୁଡ଼ିଏ ଟକ୍ସିକ୍ ଗ୍ୟାସ୍ ଗୁଡ଼ାକୁ ଆବଜର୍ଭ କରିଥାନ୍ତି, ଆଉ ସେମାନେ ମ୍ୟାକ୍ସିମମ୍ ଅକ୍ସିଜେନ୍ ବି ଦେଇଥାନ୍ତି ଘର ଭିତରେ ଥାଇକି, ମାନେ ୱିଥ୍ ଲେସ୍ ଆମାଉଣ୍ଟ ଅଫ୍ ସନ୍ଲାଇଟ୍ ସେମାନେ ବେଶୀ ଅକ୍ସିଜେନ୍ ଦେଇଥାନ୍ତି। ତ ସେଗୁଡ଼ିକ ମଧ୍ୟ ରଖିବାକୁ ଟିକିଏ ଇଚ୍ଛା ହେଲା। ତା'ପରେ ଘର ଉପର ଛାତଟା ପୁରା ବେକାର ଥାଏ ଆମର, ମାନେ କିଛି ତା'ର ଉପଯୋଗ ହୋଇପାରିନଥାଏ, ତେଣୁ ମୁଁ ପ୍ଲାନ୍ କଲି ଯେ ରୁଫ୍ଟପ୍ ଉପରେ ଗାର୍ଡ଼େନ୍ କରିବା ପାଇଁ। କିଛି ଅଛି ଗାର୍ଡ଼େନ୍ ଯେଉଁଗୁଡ଼ାକି ଓପେନ୍ ସନ୍ଲାଇଟ୍ରେ ରହିବ, ଆଉ କିଛି ଗୋଟେ ଗଛ ଅଛି ଯେଉଁଗୁଡ଼ା ଇନ୍ଡୋର୍ ପ୍ଲାଣ୍ଟ ରହିପାରିବ। ରୁଫ୍ରେ ଆମେ ଦେଖିବା 10-15 ବର୍ଷ ଘର ଗଲେ କ'ଣ ଗଳିବା ଷ୍ଟାର୍ଟ ହେଉଛି, ରୁଫ୍ର ମେଣ୍ଟେନାନ୍ସ ଷ୍ଟାର୍ଟ ହେଉଛି, ସେଇ କନସେପ୍ଟକୁ ନେଇକି ଏଇଟା ଯେମିତି ସେଡ୍ ବନେଇ ଦିଆହେଲା, ଆମେ ଉପରେ ପାର୍ଟିସ୍ ବି କରିପାରିବା, ଗଛ ବି ହେଇଛି। ଏଇଟା ଆମର ଯେମିତି ଲାଷ୍ଟ ଇୟର୍ର ପାର୍ଟି, ଏଠି ଆମେ ନ୍ୟୁ ଇୟର୍ ପାର୍ଟି ବି କରିଥିଲୁ, ସେଇଟା ବି ହେଇଥିଲା। ପ୍ଲସ୍ ଇନ୍ଡୋର୍ ପ୍ଲାଣ୍ଟସ୍ ରଖିପାରିଲେ ଏବଂ ଆପଣ ବସିକି ଘଣ୍ଟା ଘଣ୍ଟା ଏଠାରେ ବି ଏନ୍ଜୟ କରିପାରିବେ, ପ୍ଲସ୍ ଆପଣଙ୍କ ଘରକୁ ବି ପ୍ରୋଟେକ୍ସନ୍ ମିଳିଲା। ତା'ପରେ ବନ୍ସାଇର ଯେତେ ସବୁ ଅଛି ଭେରାଇଟିଜ୍ର, ତାକୁ ଅଲଗା ସ୍ପେସିସ୍ କଲେକ୍ସନ୍ କରିବା ପାଇଁ ଏବଂ ବନ୍ସାଇ ଟ୍ରେନର୍ ବି ଆମେ ହ୍ୱାଟ୍ସଆପ୍ରେ ଗ୍ରୁପ୍ କରିକି କଲୁ, ସେଗୁଡ଼ା ବନ୍ସାଇର ପାର୍ଟ। ଆଗେ ଇଭେଣ୍ଟ ସୁକୁଲେଣ୍ଟସ୍, ଏଗୁଡ଼ାକ ବାହାରୁ ଇଣ୍ଡୋନେସିଆ, ଥାଇଲାଣ୍ଡ, ୟୁଏସ୍ଏରୁ ଆମର କ୍ୟାଲକାଟାରେ ବହୁତ ବଡ଼ ପ୍ଲାଣ୍ଟ ଲଭର୍ସ ଅଛନ୍ତି, ଯେଉଁମାନେ କି ମଞ୍ଜି କଲେକ୍ସନ୍ କରିକି ପ୍ରୋପାଗେଟ୍ କରନ୍ତି ଏବଂ ପ୍ରୋପାଗେଟ୍ ହୋଇସାରିଲା ପରେ ଆମେ ତାକୁ ନେଇ ଆଣିକି ଆମ ପାଖରେ ଗ୍ରୋ କରୁ। ଯେତେ ଗ୍ରୀନେରୀ ହେଇଛି, ଇଟ୍ ଇଜ୍ ଗୁଡ୍ ଫର୍ ଅସ୍, ଗୁଡ୍ ଫର୍ ଫ୍ୟାମିଲି ଆଣ୍ଡ ଅଲସୋ ଫର୍ ପେସେଣ୍ଟ। ତେଣୁ ଆମେ ଯେତେବେଳେ ମ୍ୟାକ୍ସିମମ୍ ପ୍ଲାଣ୍ଟେସନ୍ କରିଛୁ ଏଠି, ତେଣୁ ଅକ୍ସିଜେନ୍ ଲେବୁଲ୍ ବଢ଼ିଯାଉଛି। ଅକ୍ସିଜେନ୍ ଲେବୁଲ୍ ବଢ଼ିଗଲେ ସମସ୍ତେ ପାଇଲେ ଅକ୍ସିଜେନ୍, ହ୍ୱେନେଭର୍ ଗେଟ୍ ଟାୟାର୍ ୱି କମ୍ ଆଣ୍ଡ ସିଟ୍ ଟାୟାର୍। ତେଣୁ ଏମିତିଆ କରିକିନି ଆମେ ଆରାମ ପାଉଛୁ। ଅକ୍ସିଜେନ୍ ପେସେଣ୍ଟମାନଙ୍କୁ ଯେଉଁ ଏତେ ଦିଆହେଉଛି, ତାର ଲେବୁଲ୍ ମଧ୍ୟ କମିଯାଉଛି। ଆମେ ଏଠୁ ଅକ୍ସିଜେନ୍ ଏ ହୋଲ୍ ଏରିଆ ଇଜ୍ ଫୁଲ୍ ଅଫ୍ ଅକ୍ସିଜେନ୍ ଲେବୁଲ୍। ତେଣୁ ଲୋକ ମଧ୍ୟ ଆସିଲେ ଚାରିକର ସେ ଖୁସି ହେଇକିନି, ସେ ମଧ୍ୟ ମାନେ ତାଙ୍କ ରୋଗ ଅଧିକ ଠିକ୍ ହେଇଯିବ, ବୁଲି ବୁଲାକିନି ଅଧିକ ଠିକ୍ ହେଇଯିବ। କ'ଣ ନା ଆମେ ମଧ୍ୟ ସେଇ କୃଷକ ଫ୍ୟାମିଲି ଆସିଛୁ, ମୋ ଫାଦର ଜଣେ ଫାର୍ମର, ସେ ଚାଷବାସ କରୁଥିଲେ, ସେଇଟାକୁ ଆମେ ଗୋଟେ ଜାଗାରେ ଏଠାରେ କମ୍ ଜାଗାରେ ରହିବା, ଖାଇବା, ପିଇବା, କାମ କରିବା, ଖଟିବା ସବୁ କାମ ହେଇଯାଉଛି, ଆଉ ଖୁସି ମଧ୍ୟ ଲାଗୁଛି।
ଅନ୍ୟପଟେ ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି କି ବନ୍ସାଇ ପ୍ରକ୍ରିୟା କ'ଣ? ପୂର୍ବକାଳରେ ମୁନିଋଷିମାନେ ବର ଓ ଅଶ୍ୱସ୍ଥ ଭଳି ବଡ଼ ବଡ଼ ଗଛକୁ ପୂଜା ଅର୍ଚ୍ଚନା କରୁଥିଲେ। ତେବେ ଏତେ ବଡ଼ ଗଛକୁ ସେମାନେ ଛୋଟ କରି ଏକ ପାତ୍ରରେ ନେବା ଆଣିବା କରିବା ସହ ସଦାସର୍ବଦା ନିଜ ପାଖରେ ରଖୁଥିଲେ। ଏହି ଜାତୀୟ ଗଛକୁ ଛୋଟରୁ ହିଁ କୃତ୍ରିମ ଉପାୟରେ ଏକ ଛୋଟ ପାତ୍ରରେ ରଖି ଏକ ଜଙ୍ଗଲର ରୂପ ଦିଆଯାଇପାରିବ। ଯଦି ସଠିକ୍ ଭାବରେ ଏହି ଜାତୀୟ ଗଛର ଯତ୍ନ ନିଆଯାଏ, ତେବେ ଏହି ଗଛ 40 ବର୍ଷ ଯାଏଁ ବଞ୍ଚିପାରିବ। ଆଉ କଣ୍ଟା ଜାତୀୟ ଗଛକୁ ଯଦି ଆପଣ ନିଜର ଘରେ କିମ୍ବା ଛାତ ଉପରେ ଲଗାଇବାକୁ ମନ ବଳାଇବେ, ତେବେ ତାହା ବି ବିନା ମାଟିରେ ଲଗାଇପାରିବେ, ଯାହା ସଏଲ୍ଲେସ୍ ପ୍ରକ୍ରିୟା ଦ୍ୱାରା କରିପାରିବେ। ଏଥିରେ ଅଦରକାରୀ କୋଇଲା ଗୁଣ୍ଡ, ନଡ଼ିଆ ଖୋଳ, ଶିଳ୍ପରୁ ବାହାରୁଥିବା ପାଉଁଶକୁ ବ୍ୟବହାର କରି ବଞ୍ଚାଇ ପାରିବେ। ଏହି ଜାତୀୟ ଗଛଗୁଡ଼ିକ ଚାହିଦା ଥିବାରୁ ଏହାକୁ ଅନ୍ଲାଇନ୍ରେ ବିକ୍ରି କରି ବେଶ୍ ଟଙ୍କା ମଧ୍ୟ ରୋଜଗାର କରିପାରିବେ। ବିଶେଷ କରି ବିଦେଶୀ ଗଛ ପାଖିପୋଡ଼ିୟମ, ସାଇକସ୍, ଆଗିଭ ଓ ହରୋଇଥିଆ ଗଛର ଚାହିଦା ରହିଛି। ଡାକ୍ତର ଦେବାଶିଷ ପ୍ରଧାନଙ୍କର ଏହି ବଗିଚାକୁ ଦେଖିବାକୁ ଅନେକ ସମୟରେ ମଧ୍ୟ ଲୋକ ଆସନ୍ତି। କୌଣସି ରୋଗୀର ଅମ୍ଳଜାନର ମାତ୍ରା କମ୍ ଥିଲେ ମଧ୍ୟ ହସ୍ପିଟାଲକୁ ଆସିବା ମାତ୍ରେ ହିଁ ଅମ୍ଳଜାନର ସ୍ତର ବଢ଼ୁଥିବାର ମଧ୍ୟ ନଜିର ରହିଛି। ଏଠାରେ ଜାପାନ, ଚୀନ, ଇଣ୍ଡୋନେସିଆ, ଥାଇଲାଣ୍ଡ ଭଳି ବିଦେଶୀ ଗଛ ମଧ୍ୟ ଦେଖିବାକୁ ମିଳେ। ଏଇଟା ମୋର ପୁଅ ଦେବାଶିଷ ପ୍ରଧାନ ଏଇ ଗାର୍ଡେନ୍ଟା ସେ ତିଆରି କରି ବନେଇଛି। ଏଇଟା ଦେଖିବାକୁ ଭାରି ସୁନ୍ଦର ହେଇଛି। ଆଉ ପେସେଣ୍ଟମାନେ ବେଳେବେଳେ ଏଇଟାକୁ ବୁଲି ଆସିଲେ ଭାରି ମାଇଣ୍ଡ ଫ୍ରେଶ୍ କରୁଛନ୍ତି। ଆଉ ଆମେ ବି ବେଳେବେଳେ ଆସି ଗଛରେ ପାଣି ଦେଉ, ଖୁସି ସମସ୍ତେ ନାଚି ନାଚୁଣୀ ସବୁ ମିଶିକି ଏନ୍ଜୟ କରୁ। ଆଉ ହସ୍ପିଟାଲଟା ଭିତରେ ଏତେ ବଡ଼ ଗାର୍ଡେନ୍ ହେଇଛି, ଏଇଟା ବହୁତ ଭଲର କଥା। ଆଉ ସବୁବେଳେ ତ ଘର ଭିତରେ କାମ କରୁଛୁ, ତେଣୁ ବେଳେବେଳେ ଏଇ ଗାର୍ଡେନ୍କୁ ବୁଲି ଆସିଲେ ଆମକୁ ବହୁତ ଖୁସି ଲାଗେ। ଆଉ ବିଭିନ୍ନ ଭେରାଇଟିର ଗଛ ସେ ରଖିଛି, ପ୍ରାୟ ଓଡ଼ିଶାର ଯେତେ ଗଛ ଯେ ମୁଁ ଭାବୁଛି ବୋଧେ ସେ ରଖିଛି। ଆଉ ସେ ବି ଏଇଥିରେ ବହୁତ ଏନ୍ଜୟ ହେଇଛି। ଏଇ ଗଛ ରଖିବାଟା ତା'ର କ୍ଲାସ୍ 5ରୁ ଅଭିଜ୍ଞତା ଅଛି। ସେଦିନର ବଂଶାଇ ଗଛ ଗୁଡ଼ାକ ଏପର୍ଯ୍ୟନ୍ତ ମଧ୍ୟ ସେ ବଞ୍ଚାଇ ରଖିଛି। ଡକ୍ଟର ଦେବାଶିଷ ପ୍ରଧାନଙ୍କର ଏଇ ଯେଉଁ ଅଛି ଗାର୍ଡେନ୍ଟି, ଏଇଟା ଆମର ଦୂରଦୂରାନ୍ତରୁ ବହୁତ ଲୋକ ଆସନ୍ତି ଏବଂ ଉପଭୋଗ କରନ୍ତି। ୟାର ଖାସିୟତ ହେଲା ଯେଉଁ କହନ୍ତି ଆମର ରେୟାରେଷ୍ଟ ଅଫ୍ ରେୟାର, ମାନେ ଗୋଟେ ଆମର ୟୁନିକ୍ ଜିନିଷ, ୟୁନିକ୍ ପ୍ଲାଣ୍ଟ ଯେଉଁଟା କେଉଁଠି ଦେଖିବାକୁ ମିଳେନି, ଏଇଟା ଏଇଠି ଦେଖିବାକୁ ମିଳେ। ଆମେ ହୁଏତ ବନ ଜଙ୍ଗଲ କି ଆମେ ବିଭିନ୍ନ ଦେଶ ପରିଭ୍ରମଣ କରିକିରି ବିଭିନ୍ନ ପ୍ରଜାତିର ଉଦ୍ଭିଦ ଦେଖିପାରିବାନି, କିନ୍ତୁ ଏଇ ଜାଗାକୁ ଆସିଲେ ଆମେ ବିଭିନ୍ନ ପ୍ରକାର ଉଦ୍ଭିଦ ଦେଖିବାକୁ ପାଉ, ବିଭିନ୍ନ ପ୍ରକାର ଭେରାଇଟି, ଆଉ ଆମକୁ ମାନେ ମନରେ ବହୁତ ଆନନ୍ଦ ଦିଏ। ଆଉ ମୁଁ ନୁହେଁ, ବହୁତ ପ୍ରକାର ପ୍ଲାଣ୍ଟ ଲଭର ବହୁତ ଜାଗାରୁ ଆସନ୍ତି ଆଉ ଏଠି ବିଭିନ୍ନ ପ୍ରକାର ପ୍ରଜାତିକୁ ଅନୁଧ୍ୟାନ କରନ୍ତି। ଆଉ ଡକ୍ଟର ପ୍ରଧାନ ବି ଏ ଯେଉଁ ଆମର ଅନୁଗୁଳ ଯେଉଁ ଅଛି ପ୍ଲାଣ୍ଟ ଲଭର ଆସୋସିଏସନ୍ ଅଛି, ଭୁବନେଶ୍ୱର ପ୍ଲାଣ୍ଟ ଲଭର ଆସୋସିଏସନ୍ ଅଛି, ତା'ର ମେମ୍ବର ଅଛନ୍ତି। ଅନୁଗୁଳ ଯେଉଁ ଫୁଲ ପ୍ରଦର୍ଶନୀ ଏବେ ଆରମ୍ଭ ହୋଇଛି କିଛି ବସିଲାଣି, ସେ ବି ତା'ର ମୁଖ୍ୟ ବିନ୍ଧାଣୀ, ସେ ତାଙ୍କର ପ୍ରଚେଷ୍ଟା ବେଳେ ଆରମ୍ଭ ହୋଇଯାଇଛି। ଆଉ ତାଙ୍କର ଏଇ ଗଛଟା ଯେଉଁ କରିଛନ୍ତି, ସେଇଟା ଆମକୁ ଏବଂ ଆମ ପରବର୍ତ୍ତୀ ପିଢ଼ିକୁ ବହୁତ ଅନୁପ୍ରାଣିତ କରୁଛି ଯେ ଆମେ ବହୁତ ଗଛ ଲଗାଇବା। ଆଉ ଆପଣ ଜାଣିଛନ୍ତି ଅନୁଗୁଳ ତ ଗୋଟେ ପ୍ରଦୂଷିତ ଜିଲ୍ଲା, ଏଥିରେ ପ୍ରଦୂଷଣ ମାତ୍ରା ବହୁତ ଅଧିକ, ଆଉ ସେଥିପାଇଁ ଆମେ ଗଛ କେମିତି ବହୁତ ବହୁତ ଲଗାଇ ପାରିବା ତାଙ୍କଟା ଶିଖିବା। ଏବଂ ବର୍ଷା ଦିନ ଆସିଲେ ଆମେ ବିଭିନ୍ନ ପ୍ରକାର ପ୍ରଜାତି ଆଙ୍କଠୁ ସଂଗ୍ରହ ବି କରୁ, ନେଇକି ବିଭିନ୍ନ ଜାଗା ଲଗାଉଥାଉ। ପରିବେଶକୁ ସୁରକ୍ଷା ଦିଗରେ ଗଛର ଆବଶ୍ୟକତା ଅଛି। ଏଥିପାଇଁ ନିଜର ଇଚ୍ଛାଶକ୍ତି ଓ ପରିଶ୍ରମ ବଳରେ ଯେକୌଣସି ପରିସ୍ଥିତିରେ ଯେକୌଣସି ସ୍ଥାନରେ ଗଛକୁ ବଞ୍ଚାଇ ଲୋକମାନଙ୍କୁ ସଚେତନ ଓ ରୋଜଗାର ଦେଇପାରିବାର ଜ୍ୱଳନ୍ତ ଉଦାହରଣ ପାଲଟିଛି ଡାକ୍ତର ଦେବାଶିଷଙ୍କର ଏହି ଛାତ ଉପର ବଗିଚା। ଯଦି ବଂଶାଇ ପ୍ରକ୍ରିୟାରେ ଆପଣମାନେ ନିଜର ଘର ଛାତ ଉପରେ ଗଛ ଲଗାଇ ଏହାକୁ ବିକ୍ରି କରିବା ପାଇଁ ଚାହୁଁଛନ୍ତି, ତେବେ ଡାକ୍ତର ଦେବାଶିଷ ପ୍ରଧାନଙ୍କ ମତାମତ ନେଇପାରିବେ। ତାଙ୍କ ମୋବାଇଲ ନମ୍ବର ହେଉଛି 9776934588। ଅନୁଗୁଳରୁ ଭିଡ଼ିଓଗ୍ରାଫର ସୁଭ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।